ବୁଝିଲୁ ସୁସା ଏଥର ଗରମ ଗୋଟେ ଅଲଗା ରକମ ରହୁଛି। ମୋ ସ୍ତ୍ରୀ କଣ ଗ୍ୟାସ୍ ରୋଷେଇ କରୁଛି? ଆଉ ଆରେ ହାଣ୍ଡିରେ ପାଣି ଚାଉଳ ଏକାଠି କରି ଛାତରେ ଦେଇ ଦଉଛି। 2 ଘଣ୍ଟା ପରେ ଦେଖିଲା ବେଳକୁ ଭାତ ଆଉ। ଖରା ଯୋଉ ଭଳିଆ ହଉଛି ହାଣ୍ଡି ତାତି ପୁରା ଭାତ ହେଇଯାଉଥିବ ଆଉ। ତୁ ଏକଥା କହୁଛୁ ଏ ଯୋଉ ଗରମ ଏବେ ହଉଛି ଆମ କୁକୁଡ଼ା କଣ କଞ୍ଚା ଅଣ୍ଡା ଦଉଛି ଡାଇରେକ୍ଟ ସିଝା ଅଣ୍ଡା ଖାଲି କାଟିକି ବିଟ୍ ଲୁଣ ମାରି ଖାଇବା କଥା। ହଁ ତାପରେ କହିବୁ ତମ ଗାଈ କ୍ଷୀର ନୁ ଡାଇରେକ୍ଟ ପନିର ଦଉଛି ଆଉ। ଆରେ ତାର ଖରା ହେଇକିନା ଭାତଟା ସିଝିଗଲା ମୋ ଅଣ୍ଡାଟା ସିଝି ପାରିବନି ନା। ରାଗନା ଆଜି ମୋ ପିଠା କୁଣ୍ଡେଇ ଦେଲୁ। ତୋ ପିଠା କୁଣ୍ଡେଇ ଦେବୁ ଯେ ତାପରେ ମୋର ଯାହା କୁଣ୍ଡେଇ ହଉଛି ତୁ କୁଣ୍ଡେଇବୁ ତ? ନାଇଁ ତାହେଲେ ଥାଉ ମୁଁ ମୋର ନିଜେ କୁଣ୍ଡେଇ ଦଉଛି। ହେଇରେ ଆମେ ତ ଦେହ ସାରା କେମିତି ହେଲାଣି ତ ମାଇକିନା କହୁନୁ ଘରୁ ଆଲା ଟିକେ ଡର୍ମିକୁଲ ପାଉଡର ପିଠା ପକେଇ ଛାଡ଼ିବୁ। ଆରେ ବୁଲୁ ତା ସ୍ତ୍ରୀ ଯଦି ପାରୁନି ତୋ ସ୍ତ୍ରୀ କି କହୁନୁ ତା ପିଠରେ ଟିକେ ପାଉଡର ପକେଇକି କଷି ଦିଅନ୍ତା। ପନିର ଟିକା ତୁ ବହୁତ କହୁଛୁ ବୁଝିଲୁ। କଣ କହିଲୁ? କଣ କହିଲୁ ତୁ କାଇଁ ମୋ ସ୍ତ୍ରୀ ନାଁରେ କହିବୁ? ଆରେ ମୁଁ କିଏ ସୁଷା ମୁଁ କଣ ଖରାପ କରିବି? ମୁଁ କଣଟା ଖରାପ କରିବି? ଠିକ କହିଲୁ ଠିକ କହିଲି ତୋ ତାରିଖ କେମିତି? ଏଇଟା